ନବମ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ଉତ୍ସବ କମିଟିର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଯୋଗ ଦେଇଥିଲେ ଏହି ବୈଠକରେ ଆଜି ଚଳିତ ବର୍ଷ ଫେବୃୟାରୀ ତେରରେ ଗଙ୍ଗା ଆବାହନ କରାଯାଇ ଚଉଦରୁ ଆରମ୍ଭ କରି ଶ୍ରୀପଞ୍ଚମୀ ଷୋହଳ ତାରିଖରୁ ଉଦ୍ଯାପିତ କରିବାକୁ ନିଷ୍ପତ୍ତି ହୋଇଥିଲା ତିନି ଦିନ ଉତ୍ସବରେ ତିରିଶଟି ଷ୍ଟଲ କରାଯିବା ସହ ସାଧାରଣ ଲୋକଙ୍କୁ ପ୍ରବେଶ ବାରଣ କରି କେବଳ ପାସ୍ଧାରୀଙ୍କୁ ପ୍ରବେଶ କରାଯିବାକୁ ନିଷ୍ପତ୍ତି ହୋଇଛି ସ୍କୁଲ ପିଲାଙ୍କ ମଧ୍ୟରେ ସମସ୍ତ ପ୍ରତିଯୋଗିତା ସମସ୍ତ ଶୋଭାଯାତ୍ରା ମେଘା କ୍ରୀଡ଼ା ଉତ୍ସବ ଇତ୍ୟାଦି ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି ତେବେ ସୃଜନୀ ସାହିତ୍ୟ ଚର୍ଚ୍ଚା ବଂଶଧାରା ସ୍ମରଣିକ ଉନ୍ମୋଚନ ଇତ୍ୟାଦି କାର୍ଯ୍ୟକ୍ରମ କରାଯିବ ତେବେ ପ୍ରତିଯୋଗିତା ଗୁଡ଼ାକ ପାଇଁ ପଞ୍ଜିକରଣ ହେବନି ଶୁଳ୍କ ନିଆଯିବନି ও অর্থ পুরস্কার দিয়ে যাবি বলে স্থির হয়েছে গুণপুর রামনাথ মহন্ত রিপোর্ট জিলা খবর